ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ, ଯାହାକି ଆପଣମାନଙ୍କର ଆଗାମୀ LSI, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ସମୟ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଲା ଦେଖନ୍ତୁ, ଆପଣଙ୍କର ଆନନ୍ଦର ପ୍ରତିଶବ୍ଦଟି କ'ଣ ହେବ? ଆନନ୍ଦର ପ୍ରତିଶବ୍ଦଟି କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ମଦ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଜଳର ପ୍ରତିଶବ୍ଦ କ'ଣ ହେବ? ଜଳର ପ୍ରତିଶବ୍ଦଟି କ'ଣ ହେବ? ଜଳର ପ୍ରତିଶବ୍ଦ ହେଉଛି ଆପଣଙ୍କର କ'ଣ? ଜୀବନ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଜିଭର ପ୍ରତିଶବ୍ଦ କ'ଣ ହେବ? ଜିଭର ପ୍ରତିଶବ୍ଦ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ରସନା। କ'ଣ? ରସନା ହେଉଛି ଆପଣଙ୍କର ଜିଭର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ଗଣେଶର ପ୍ରତିଶବ୍ଦ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ଗଣେଶର ହେଉଛି ଆପଣଙ୍କର କ'ଣ ହେବ? ହେରମ୍ବ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପବନର ପ୍ରତିଶବ୍ଦ, ଏହାକୁ ସମସ୍ତେ ଜାଣିଥିବେ। ପବନର ପ୍ରତିଶବ୍ଦ କ'ଣ ହେବ? ଆପଣଙ୍କର ଅନିଳ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ? କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେଭଳି ମେଘର ପ୍ରତିଶବ୍ଦ କ'ଣ ହେବ? ମେଘର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ନିରୋଧ। ତାପରେ ସୁନାର ପ୍ରତିଶବ୍ଦ କ'ଣ? ସୁନାର ଦେଖନ୍ତୁ ସୁନା, ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ବୁଝିପାରିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ରହୁଛି। ସୁନାର ପ୍ରତିଶବ୍ଦ ହେଉଛି ଆପଣଙ୍କର କ'ଣ? ସୁନାର ହେଉଛି ଆପଣଙ୍କର କ'ଣ? ଅପସନ୍ ନମ୍ବର ବି ଚାମିକର। କ'ଣ? ଚାମିକର ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଭଅଁରର ପ୍ରତିଶବ୍ଦ। ଭଅଁରର ପ୍ରତିଶବ୍ଦଟି କ'ଣ ହେବ? ସେଭଳି ଭଅଁରର ପ୍ରତିଶବ୍ଦଟି ହେବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଡ୍ୟୁରେଫ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ମୁଖର ପ୍ରତିଶବ୍ଦ କ'ଣ ହେବ ପିଲେ? ମୁଖର ପ୍ରତିଶବ୍ଦ ହେଉଛି ଆପଣଙ୍କର ଲପନ। କ'ଣ? ଲପନ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ସ୍ୱର୍ଗର ପ୍ରତିଶବ୍ଦ କ'ଣ? ସ୍ୱର୍ଗର ପ୍ରତିଶବ୍ଦ ହେଉଛି କ'ଣ? ସ୍ୱର୍ଗର ପ୍ରତିଶବ୍ଦ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ତ୍ରିଦିବ। କ'ଣ? ତ୍ରିଦିବ ହେଉଛି ଆପଣଙ୍କର ସ୍ୱର୍ଗର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ଅଧିକର ବିପରୀତ ଶବ୍ଦ କ'ଣ ହେବ? ଅଧିକର କ'ଣ? ଅଧିକର ହେଉଛି କ'ଣ? ଉଣା। ଅପସନ୍ ନମ୍ବର ବି ଯିବ କ'ଣ? ଉଣା। ଏଇ ଉଣାଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ଦୀର୍ଘ ଉଣା, ବୁଝିପାରିଲେ? ତାପରେ ଆଗମନ କ'ଣ କହିଲା ଦେଖନ୍ତୁ? ଆଗମନର ବିପରୀତ ଶବ୍ଦ କ'ଣ ହେବ? ଆଗମନ କ'ଣ? ଆଗମନ ରହୁଛି ଅପସନ୍ ନମ୍ବର ଡି ପ୍ରସ୍ଥାନ। ଆଗମନର ପ୍ରସ୍ଥାନ। ତାପରେ ଅଭିଜ୍ଞର କ'ଣ ହେବ? ଅଭିଜ୍ଞର ବିପରୀତ ଶବ୍ଦ କହିଛି ଦେଖ। ଅଭିଜ୍ଞର ବିପରୀତ ଶବ୍ଦ କ'ଣ ହେବ? ଅଭିଜ୍ଞର ବିପରୀତ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ଅନଭିଜ୍ଞ। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ ଦେଲା ଆପଣଙ୍କର ବିସର୍ଜନର ପ୍ରତିଶବ୍ଦ। କ'ଣ କହିଲା? ବିସର୍ଜନର ପ୍ରତିଶବ୍ଦ। ବିସର୍ଜନର କ'ଣ ହେଉଛି? ଆବାହନ। କ'ଣ? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କ'ଣ? କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପିଲେ ଆଶୀର୍ବାଦର ବିପରୀତ ଶବ୍ଦ କ'ଣ ହେବ? ଆଶୀର୍ବାଦର କ'ଣ ହେବ? ଅଭିଶାପ। ଆଶୀର୍ବାଦ ଅଭିଶାପ। ତାପରେ କ'ଣ କହିଲା ଦେଖନ୍ତୁ ଉନ୍ନତି। କ'ଣ କହିଲା? ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଉନ୍ନତିର ଅବନତି। କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଖୋଲାର ବିପରୀତ କ'ଣ ହେବ? ଖୋଲାର, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି। ଖୋଲାର କ'ଣ ହେବ? ଖୋଲାର ହେଉଛି ଆପଣଙ୍କର ମୁଦା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କ'ଣ? କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଗୁଣର ବିପରୀତ କ'ଣ କହିଲା? ଗୁଣର ବିପରୀତ ଶବ୍ଦଟି ବାଛି ଲେଖ। ଗୁଣର ବିପରୀତ ହେଉଛି ଆପଣଙ୍କର କ'ଣ? ଦୋଷ। କ'ଣ? ଗୁଣର ହେଉଛି ଆପଣଙ୍କର ଦୋଷ। ତାପରେ ଜିନର ବିପରୀତ ଶବ୍ଦ କ'ଣ ହେବ? ଜିନର ବିପରୀତ ସେବେଳେ କ'ଣ ହେବ? ଅଜିନ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦୁଷ୍ଟର ବିପରୀତ କ'ଣ ହେବ? ଦୁଷ୍ଟର ବିପରୀତ ହେବ ଆପଣଙ୍କର ଶିଷ୍ଟ। ଅପସନ୍ ନମ୍ବର ଡି ହେଇଯିବ କ'ଣ? କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଶରୀରର ପ୍ରତିଶବ୍ଦ କ'ଣ? ତାପରେ ଆସିଲା ପ୍ରତିଶବ୍ଦ ଦେଖନ୍ତୁ। ଶରୀରର ପ୍ରତିଶବ୍ଦଟି କ'ଣ ହେବ? ଶରୀରର ହେଉଛି କ'ଣ? ଶରୀର ହେଉଛି ଆପଣଙ୍କର କ'ଣ? ଗାତ୍ର। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କ'ଣ? କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ସନ୍ଧ୍ୟାର ପ୍ରତିଶବ୍ଦ କ'ଣ ହେବ? ସନ୍ଧ୍ୟାର ପ୍ରତିଶବ୍ଦଟି କ'ଣ ହେବ? ସାୟମ୍। କ'ଣ?
ऑप्शन नंबर डी हो आपंकर करेक्ट आंसर। से भली सापर प्रतिशब्द कौन हम सापर सापर प्रतिशब्द कौन हम ऑप्शन नंबर बी ऑप्शन नंबर बी हो आपंकर करेक्ट आंसर। ब्याल हो आपंकर कौन करेक्ट आंसर। से भली धनुर प्रतिशब्द कौन हम धनुर धनुर कौन हम प्रतिशब्द धनुर प्रतिशब्द हूँ आपंकर कौन हम सठिक आंसर हम कौन कार्मुक ऑप्शन नंबर सी हो आपंकर कौन सठिक आंसर। तापर देखंतु कईर प्रतिशब्द कही कौन कही कईर प्रतिशब्द कईर प्रतिशब्द से भाया कौन हम कईर प्रतिशब्द हम से भाया आपंकर कैरव ऑप्शन नंबर सी हो कौन करेक्ट आंसर। तापर देखंतु कानर प्रतिशब्द कहला कानर प्रतिशब्द हूँ कौन श्रुति कौ श्रुति हम सीटा हम ना बीटा हम आपंकर सीटा हेनी तालबेस हम ऑप्शन नंबर बी हो कौन करेक्ट आंसर। तापर देखंतु घरर प्रतिशब्द कौन कहला घरर प्रतिशब्द हूँ कौन घरर प्रतिशब्द हूँ आपंकर ऑप्शन नंबर डी आगार ऑप्शन नंबर डी हो आपंकर कौन करेक्ट आंसर। चलतु परवर्ती क्वेश्चन देखा चलतु देखो क्वेश्चन देला आपंकर पितार प्रतिशब्द कौन हम पिता हूँ आपंकर तात ऑप्शन नंबर डी हो करेक्ट आंसर। तापर कहला पथ पथर प्रतिशब्द कौन हम से पत्थर हम कौन ऑप्शन नंबर ए सरणी कौन सरणी हम आपंकर करेक्ट आंसर। चलतु देखा लता लतार प्रतिशब्द कौन हम लता लतार प्रतिशब्द हम कौन लतार हम आपंकर कौन सठिक आंसर कौन हम ऑप्शन नंबर बी हो सठिक आंसर ना कौटा हम पिले ऑप्शन नंबर बी हो सठिक आंसर। व्रतती कौन व्रतती हम आपंकर सठिक आंसर लतार। तापर अंबरर प्रतिशब्द कौन अंबर अंबरर प्रतिशब्द हूँ आपंकर कौन हम अंबरर से भाया हम आपंकर ऑप्शन नंबर सी अंतरिक्ष अंबरर हूँ कौन अंतरिक्ष हम ना कौटा हम पिले अंबरर अंतरिक्ष हम प्रतिशब्द कही। तापर देखंतु दनुजर प्रतिशब्द कौन हम दनुजर हम आपंकर दानव कौन दानव हो आपंकर करेक्ट आंसर। से भली तनयार प्रतिशब्द कौन हम तनया तनयर आपंकर हम सूता ऑप्शन नंबर ए हो कौन करेक्ट आंसर। तापर रहा देखंतु कौन क्वेश्चन रहा जाह्नवी जाह्नवीर कौन हम प्रतिशब्द जाह्नवी जाह्नवीर हम आपंकर सठिक आंसर हम ऑप्शन नंबर बी विष्णुपदी कौन हम विष्णुपदी हम आपंकर करेक्ट आंसर। से भाया गणपतिर प्रतिशब्द कौन हम गणपति गणपतिर प्रतिशब्द कौन हम विनायक कौन विनायक हम सठिक आंसर। तापर अरण्यर प्रतिशब्द कौन हम अरण्यर अरण्यर प्रतिशब्द हम कौन अरण्यर हम प्रतिशब्द हम आपंकर ऑप्शन नंबर बी विपिन कौन विपिन हम आपंकर करेक्ट आंसर। से भाया काउर प्रतिशब्द कौन हम काउर प्रतिशब्द हम कौन कहतु पिले काउर प्रतिशब्द हम आपंकर पुरंदर कौन काउर प्रतिशब्द कौन हम पुरंदर ना कौटा हम ना परभृत हम कौन हम कहतु आपंकर सठिक आंसर हम काउर हूँ आपंकर कौन परभृत हम सठिक आंसर ऑप्शन नंबर ए हो कौन करेक्ट आंसर। से भाया नेक्स्ट क्वेश्चन देखंतु पवनर प्रतिशब्द कौन हम पवन पवनर प्रतिशब्द हम कौन पवमान हम ना कौटा हम पवमान हम करेक्ट आंसर पवनर प्रतिशब्द हूँ कौन पवमान। से भली देखंतु सापर प्रतिशब्द कौन कहला सापर प्रतिशब्द कौन हम सापर प्रतिशब्द हम आपंकर अहि अहि मान हूँ कौन साप। तापर देखंतु मेघर प्रतिशब्द कौन हम मेघर मेघर हम कौन जीवमूर्त कौन हम ऑप्शन नंबर सी हो करेक्ट आंसर। तापर देखंतु अधिकर विपरीत शब्द कौन हम अधिकर अधिकर विपरीत शब्द कौन हम अधिकर हूँ आपंकर ऊणा ऑप्शन नंबर बी हो कौन करेक्ट आंसर। ये रिपीट क्वेश्चन टी अधिकर विपरीत। चलतु परवर्ती क्वेश्चन देखा देखंतु पिले 36 नंबर क्वेश्चन टी आउथरे देखंतु कौन कहला अरण्यर
ଅରଣ୍ୟର ପ୍ରତିଶବ୍ଦଟି କ'ଣ ହେବ କହିଲେ? ଅରଣ୍ୟର କ'ଣ ହେବ? ଆପଣଙ୍କର ଅରଣ୍ୟର ହେବ, ଅରଣ୍ୟର ପ୍ରତିଶବ୍ଦଟି ହେବ ସଠିକ୍ ଆନ୍ସାର କ'ଣ ହେବ? ସଠିକ୍ ଆନ୍ସାରଟି ହେବ ଆପଣଙ୍କର ବିପନୀ ବୋଧେ, ନା କେଉଁଟା ହେବ? ବିପନୀ ନା? ଠିକ୍ ଅଛି, ଚାଲନ୍ତୁ ପିଲା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଆଗମନର ବିପରୀତ ଶବ୍ଦଟି କ'ଣ ହେବ? ଆଗମନର କ'ଣ ହେବ? ପ୍ରସ୍ଥାନ। ଅପସନ୍ ନମ୍ବର ଡି ଯିବ କରେକ୍ଟ ଆନ୍ସାର। ସେଇଭଳି ଆପଣଙ୍କର ଅଭିଜ୍ଞର ବିପରୀତ ଶବ୍ଦଟି କ'ଣ ହେବ? ଅନଭିଜ୍ଞ। ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସାର। ତାପରେ ଦେଖନ୍ତୁ, ବିସର୍ଜନର ବିପରୀତ କ'ଣ ହେବ? ବିସର୍ଜନର କ'ଣ ହେବ? ଆବାହନ। ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ ଆନ୍ସାର। ତାପରେ ଦେଖନ୍ତୁ, ଆଶୀର୍ବାଦର କ'ଣ ହେବ? ଆଶୀର୍ବାଦର ହେବ କ'ଣ? ଅଭିଶାପ। ଅପସନ୍ ନମ୍ବର ଡି ଯିବ କ'ଣ କରେକ୍ଟ ଆନ୍ସାର। ଚାଲନ୍ତୁ, ଉନ୍ନତିର ବିପରୀତ କ'ଣ ହେବ ପିଲେ? ଉନ୍ନତିର ହେବ ଅବନତି। ଇଏ ବି ଆପଣଙ୍କ ରିପିଟ୍ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଖୋଲାର କ'ଣ? ମୁଦା। ଏଇ ବି ଆପଣଙ୍କ ରିପିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ଗୁଣର ବିପରୀତ ଶବ୍ଦ କ'ଣ ହେବ? ଗୁଣର ହେବ ଆପଣଙ୍କର ଦୋଷ। ଗୁଣର କ'ଣ ହେବ? ଦୋଷ ହେବ ନା କେଉଁଟା ହେବ? ଗୁଣର ହେବ ଆପଣଙ୍କର ଦୋଷ ହେବ କରେକ୍ଟ ଆନ୍ସାର। ଜିନ୍ନର କ'ଣ ହେବ? ଜିନ୍ନର ଅଜିନ୍ନ। ସେଇଭଳି ଆପଣଙ୍କ ଦୁଷ୍ଟର କ'ଣ ହେବ? ଶିଷ୍ଟ। ରିପିଟ୍ ହେଇଛି କ୍ୱେଶ୍ଚନ୍ ଗୁଡ଼ାକ। ଟୋଟାଲ୍ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିଛି। 50ଟି କ୍ୱେଶ୍ଚନ୍ର ଆପଣଙ୍କର ବିପରୀତ ଶବ୍ଦ ପ୍ରତିଶବ୍ଦର 50ଟି କ୍ୱେଶ୍ଚନ୍ ରହୁଛି। କେତେ ମିନିଟ୍ ହେଲା ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 10 ମିନିଟ୍ରେ ଆପଣଙ୍କର ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ଆଉ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।